ଗୋଟେ ମଜାଳିଆ ପିଲା। ସେ ସବୁବେଳେ ମଜା କରିବା ଭଲ ପାଏ। ସେ ମେଣ୍ଢା ଚରାଉଥିଲା, ଛେଳି ଚରାଉଥିଲା। ସେଦିନେ ଗାଁ ଲୋକମାନଙ୍କୁ ପ୍ରାଙ୍କ ବା ମଜା କରିବା ପାଇଁ ମଜାରେ ଚିଲେଇଲା, "ମେଣ୍ଢା, ମେଣ୍ଢାକୁ ଗଧିଆ ଖାଇଗଲା, ମେଣ୍ଢାକୁ ଗଧିଆ ଖାଇଗଲା।" ସମସ୍ତେ ଠେଙ୍ଗା ବାଡ଼ି ଧରି ତା ପାଖକୁ ପଳେଇ ଆସିଲେ। ଦେଖିଲା ବେଳକୁ ପିଲା ତାଙ୍କୁ ଦେଖି ହସିଲା, ହୋ ହୋ ହେଇକି ହସିଲା। ଏପରି ସେ ବାରମ୍ବାର କରେ। ଗାଁ ଲୋକମାନେ ଥରେ ପୁଣି ଶୁଣିଲେ, "ଗଧିଆ ମେଣ୍ଢା ଖାଇଗଲା, ଗଧିଆ ମେଣ୍ଢା ଖାଇଗଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" କିନ୍ତୁ କୌଣସି ଗାଁ ବ୍ୟକ୍ତିମାନେ ଆସିଲେନି ତା ପାଖକୁ। ପରିଶେଷରେ ଅନେକ ମେଣ୍ଢା ଗଧିଆ ଗୁଡ଼ିକ ଖାଇଗଲେ। ସେ କାନ୍ଦିଲା। ମିଛର ପରିଣାମ ସବୁବେଳେ କଷ୍ଟଦାୟକ ହୋଇଥାଏ। ଏହି କାହାଣୀରୁ ଆପଣ ଆଉ କ'ଣ ଶିଖିଲେ, କମେଣ୍ଟ ଲେଖି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଫଲୋ କରିବା ଭୁଲନ୍ତୁନି। Thank you so much, my dear friends.